ଚାଲ କେତେ ଟଙ୍କା ନେବ ବାଡ଼? 2 ଟଙ୍କା ନେବ ଯା ଆଣିବୁ। ଏଠି ବସିବୁ। ମୋତେ ବସେଇ ଦେବେ ନା ହ୍ୟାଲୋ ଗାଇଜ୍, ଆମେ ଆସିଛୁ ବରାଟିପୁରା ଏବେ ଏନ୍ଜୟ କରିବା ପାଇଁ। ଆପଣ ବି ଆସନ୍ତୁ ବୁଲିବାକୁ ଯିବାକୁ। ଆଗକୁ କ'ଣ ହବ ଦେଖି ଯାଆନ୍ତୁ। ବର୍ତ୍ତମାନ ଆମେ ମୀନା ବଜାର ବୁଲୁଛୁ। ମିନା ଝିଅ ପିଅ କେହି ନାହାନ୍ତି, ମାଇକି ନାହିଁ ଅଛନ୍ତି। ଆସ୍ତାନି କୁଆଡ଼େ ବୁଲିକି ଯିବା। ଦେଖା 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 କାହା ଦେଖାଉଛୁ? ଗଲା ବର୍ଷ ଫୁଲ ଗଛ ପୁଣି ରଖୁଥିଲେ ନାହିଁ ବର୍ଷ। ବେକାର ବେକାର ସବୁ ବେକାର, କିଛି ମିଳେ ନାହିଁ।